କେତେ ଆଶା ନେଇ ଆଠଗଡ଼ରୁ ଆସିଥିଲେ ରୁଚିକା। ପାଠ ପଢ଼ିବେ, ବାପା ମାଆଙ୍କ ଟେକ ରଖିବେ, ହେଲେ ସେଇ ଆଶା ଆଶାରେ ହିଁ ରହିଗଲା। ଯାତନା ଏତେ ଯନ୍ତ୍ରଣାଦାୟକ ହେଲା ଯେ ବଞ୍ଚିବା ଅପେକ୍ଷା ମରିବା ବୋଧେ ସହଜ ଭାବିନେଲେ। କେତେ କଷ୍ଟରେ ବାପା ମାଆ ତାଙ୍କୁ ରାଜଧାନୀକୁ ଛାଡ଼ିଥିଲେ। ଝିଅ ବଡ଼ କଲେଜରେ ପଢ଼ିବ, ଭଲ ମଣିଷ ହେବ, ହେଲେ ହଷ୍ଟେଲରେ ଯେଉଁ କିଛି ଅମଣିଷ ଥିଲେ ସେମାନେ ରୁଚିକାକୁ ମଣିଷ ହେବାକୁ ତ ଦୂରରେ ଥାଉ ବଞ୍ଚିବାକୁ ବି ଦେଲେନି। ଆଉ ଏଭଳି ମାନସିକତା ଭିତରେ ମନ ଭିତରେ ଥିବା କୋହ ଏବଂ ମୁଣ୍ଡ ଉପରେ ଥିବା ଦାୟିତ୍ୱକୁ ତୁଲାଇବା ରୁଚିକାଙ୍କ ପାଇଁ ବୋଧେ ଅସହ୍ୟ ହୋଇଗଲା। କିଛି ପାଇଲିନି, ସୁରକ୍ଷିତ ହଷ୍ଟେଲରେ ତ ମୋ ପିଲା ପଢି ମରିଗଲା, ଆଉ ସୁରକ୍ଷିତ ହଷ୍ଟେଲ ଏଇଟା କ'ଣ? ମୁଁ ତ ଏତେ ଗାଁ ଗହଳିରୁ ଯାଇକି ମୋ ଝିଅକୁ ଛାଡ଼ିଥିଲି ତାଙ୍କୁ ପାଠ ପଢେଇବା ପାଇଁ। ଆଜ୍ଞା, ଯଦି ମୋ ଝୁଆ ସୁରକ୍ଷିତ ଏଠି ରହିଲା କୁଆଡୁ? ସେ ତ ଜୀବନରୁ ଚାଲିଗଲା। ତାକୁ ଏମିତି ରାଗିଂ କରିକି, ଏମିତି ଝିଅ ପିଲା ଗୁରା ରାଗିଂ କରନ୍ତି ମୁଁ ଭାବିନଥିଲି। ମୁଁ ଭାବୁଥିଲି ପୁଅ ପିଲାମାନେ ରାଗିଂ କରନ୍ତି, କିନ୍ତୁ ଝିଅ ମିନା ହେଲେ ଯେ ରାଗିଂ କରନ୍ତି ମୁଁ କଳ୍ପନା ବାହାରେ ଥିଲା। ସେମାନେ ଏତେ ରାଗିଂ କଲେ ଝିଅ ପିଲା ଗୁଡା ଯେ ସିଏ ଏକାଥରେ ସୁଇସାଇଡ୍ କରିବା ପାଇଁ ବାଧ୍ୟ ହେଲା। ଏବେ ମୁଁ ଚାହୁଁଛି ଯୋଉ ତିନିଟା ପିଲାମାନଙ୍କ ପାଇଁ ମୋ ପିଲା ସୁଇସାଇଡ୍ କରିଛି, ତାଙ୍କ ତିନିଟା ପିଲା ମୋର ଦରକାର। ତାହେଲେ କର୍ତ୍ତୃପକ୍ଷ ବି ବହୁତ ମାତ୍ରାରେ ଦାୟୀ, ତାଙ୍କର ଇନଚାର୍ଜ ବହୁତ ମାତ୍ରାରେ ସିଏ ଦାୟୀ କଲେଜ। କଲେଜ ହଷ୍ଟେଲରେ ସେ ସେଫରେ ରହିବ ବୋଲି ମୁଁ ଛାଡ଼ିଲି ଏଇ ବିଶ୍ୱାସରେ, କିନ୍ତୁ ହେଲା କଣ, ଅଳ୍ପ ଦିନ ପରେ ସେ କମିଟେଡ ସୁଇସାଇଡ୍। କେମିତି ଜାଣିବୁ ସେ ସେମାନଙ୍କୁ? ମୁଁ ବି ହଷ୍ଟେଲରେ ରହୁଥିଲି, ମୁଁ ବି ପାଠ ପଢୁଥିଲି, ଆମ ସିନିୟର ପିଲାଙ୍କର ନାଁ କଣ ଜାଣିବା ଇଜ୍ ଇଟ୍ ପସିବୁଲ୍ ଅନ୍ ମାଇ ପାର୍ଟ ଟୁ ନୋ ଅଲ୍ ଦି ନେମ୍ସ ଅଫ୍ ସିନିୟର ଷ୍ଟୁଡେଣ୍ଟ? ନଟ୍ ଆଟ୍ ଅଲ୍, ନଟ୍ ଆଟ୍ ଅଲ୍। ସେ ଜଣେଇଲାନି ସେଇଦିନ ତାକୁ ଫାଷ୍ଟ ରାଗିଂ କରିକି ମାନେ ମାରିକି ଟଙ୍ଗେଇ ଦେଇଛନ୍ତି କିମ୍ବା ଇଏ କରିଛନ୍ତି କଣ କରିଛନ୍ତି ମୁଁ ବର୍ତ୍ତମାନ ଆଇ ଡୋଣ୍ଟ ଫାଇଣ୍ଡ ୱାର୍ଡ ଟୁ ଏକ୍ସପ୍ରେସ୍ ମାଇ ଫିଲିଙ୍ଗସ୍। She was a very talented student. She was a civil servant aspirant. She vartaman sudha vartaman tu kahutila bapa mu au pg karibini mu graduation pare mu mor civil service pai ye karibi। gaon ru sahar asutiba pratyek pilanko boli ruchika bi swapna dekhitile, hele swapna purana hebar dher aguru ସମସ୍ତଙ୍କ ପାଇଁ ସବୁଦିନ ପାଇଁ ଏକ ଅଭୁଲା କାହାଣୀ ହୋଇ ରହିଗଲେ। ଅସମୟରେ ଚାଲିଯାଇଥିବା ଏ ଝିଅଟିର ମୃତ୍ୟୁ ପାଇଁ କିଏ ଦାୟୀ? ସେହି ହଷ୍ଟେଲରେ ରହୁଥିବା ଛାତ୍ରୀମାନେ ନା ହଷ୍ଟେଲରେ ଦାୟିତ୍ୱକୁ ନେଉଥିବା କଲେଜ କର୍ତ୍ତୃପକ୍ଷ? ଦାୟୀ ଯିଏ ବି ହୁଅନ୍ତୁ ନା କାହିଁକି, ଚାଲିଯାଇଥିବା ରୁଚିକା ଆଉ କ'ଣ ଫେରିଆସିବେ? ଝିଅକୁ ଆଉ କ'ଣ ଫେରି ପାଇବେ ତାଙ୍କ ବାପା ମା'? ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।